ନମସ୍କାର ଆମ ପର୍ବପର୍ବାଣି ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ଆଜି ଚର୍ଚ୍ଚା ରଖିବା କୁମାର ପୂର୍ଣ୍ଣିମା। ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ନଗରାଞ୍ଚଳ ପର୍ଯ୍ୟନ୍ତ ଏକମାତ୍ର ଉତ୍ସବ ହେଉଛି କୁମାର ପୂର୍ଣ୍ଣିମା, ଯାହା ସମସ୍ତେ ପାଳନ କରୁଛି। ଗୋଟିଏ ପ୍ରସଙ୍ଗ ଏଠି ଆସୁଛି, ଗୋଟେ କୁମାର ପୂର୍ଣ୍ଣିମା ନା କୁମାରୀ ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ହେଉଛି କୁମାର ଉତ୍ସବ। କୁମାରଙ୍କର ଅର୍ଥ ହେଉଛି କାର୍ତ୍ତିକ। କାର୍ତ୍ତିକ ହେଉଛନ୍ତି ଶିବ ପାର୍ବତୀଙ୍କର ପୁତ୍ର। ସେ ସୁନ୍ଦର ଏବଂ ସୁର ବା ବୀର୍ଯ୍ୟବନ୍ତ ଏବଂ ସେ ଯେ ରାକ୍ଷସକୁ ବଧ କରିବା ପାଇଁ ନିଧନ କରିବା ପାଇଁ ତାଙ୍କର ଜନ୍ମ ଘଟିଥିଲା। ତେଣୁ କୁମାରୀମାନେ ନିଜ ଜୀବନରେ କୁମାରଙ୍କ ସ୍ୱରୂପ ସୁନ୍ଦର ବରପ୍ରାପ୍ତ ହେବା ପାଇଁ ଏହି ବ୍ରତ ପାଳନ କରନ୍ତି ବୋଲି କେହି ଭାବିଛନ୍ତି। ତେବେ କୁମାରୀ କନ୍ୟାମାନେ ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚଉରା ପାଖରେ କୋଠି ତିଆରି କରନ୍ତି। ଯେ ଜହ୍ନି ଫୁଲ ଠୋଠା କାକୁଡ଼ି ଫୁଲ ଠୋଠା ଲୁଣିଚି ମୂଷା କହିଯାଇଛି ଚାଉଳ ମୁଠେ ରଖା ମୁଠି ଚାଉଳ ଟିଏ ରଖନ୍ତି। ମାସ ଶେଷରେ ଏ ତିରିଶ ମୁଠି ଚାଉଳକୁ ନେଇ ସେମାନେ ଭୋଜିଭାତ କରନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେମାନେ କରନ୍ତି ପୁଚି ଖେଳନ୍ତି। ଠିଆ ପୁଚି ନାରଙ୍ଗ ଗୋଡ଼ ଦୁଇଟି ସାରଙ୍ଗ ସାରଙ୍ଗ ବଣକୁ ଯାଇଥିଲି ସାରଙ୍ଗ ସୁଖ ଆଣିଥିଲି ଏସବୁ ବର୍ଣ୍ଣନା କରନ୍ତି। ପୁଞ୍ଚି ଲୋ ଯା ଘୁଞ୍ଚି ଲୋ ଏଇ ଯେଉଁ ମୋର ପୁଚି ଖେଳ ଖେଳନ୍ତି। ପୁଚି ଖେଳ ଭିତରେ ଅଙ୍ଗ ସଞ୍ଚାଳନ ହୁଏ, ଶାରୀରିକ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ ଏବଂ ପାରସ୍ପରିକ ଗୋଟେ ସହବନ୍ଧୁତ୍ୱ ଏ କୁମାରୀମାନଙ୍କ ଭିତରେ ଥାଏ। ଏଇଟା ହେଉଛି ଗ୍ରାମୀଣ ଜୀବନର ପ୍ରସଙ୍ଗ। ତେବେ କୁମାରୋତ୍ସବ ଯେଉଁ ପାଳିତ ହୁଏ ଆଜିର ଦିନରେ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଆମର ବିଭିନ୍ନ ଉପକୂଳ ଜିଲ୍ଲା ଏବଂ ପଶ୍ଚିମାଞ୍ଚଳ ଠାରୁ ପୂର୍ବାଞ୍ଚଳ ଉତ୍ତରାଞ୍ଚଳ ସକଳ କ୍ଷେତ୍ରରେ କୁମାରୋତ୍ସବ ପାଳିତ ହୁଏ ଏବଂ ଏହି ସହିତ ଗଜଲକ୍ଷ୍ମୀ ପୂଜା ମଧ୍ୟ କରାଯାଏ। ଗଜଲକ୍ଷ୍ମୀ କାହିଁକି ନା ପୁରାଣ ପୃଷ୍ଠାରେ ତ ଲକ୍ଷ୍ମୀକୁ ନେଇକି ଅନେକ ବର୍ଣ୍ଣନା ଅଛି। ସେ ହେଉଛନ୍ତି ଗଜଲକ୍ଷ୍ମୀ, ସେ ମହାଲକ୍ଷ୍ମୀ, ସେ ଧନଦା ଲକ୍ଷ୍ମୀ, ସେ ଗୋପଲକ୍ଷ୍ମୀ, ସେ ବରଦା ଲକ୍ଷ୍ମୀ। ଆଜିକା ଦିନରେ କୁମାର ପୂର୍ଣ୍ଣିମା ଦିନରେ ସେ ହେଉଛନ୍ତି ବରଦା ଲକ୍ଷ୍ମୀ। ବରଦା ଲକ୍ଷ୍ମୀଙ୍କର କାର୍ଯ୍ୟ କ'ଣ? ସେ ଅନ୍ୟମାନଙ୍କୁ ବର ପ୍ରଦାନ କରନ୍ତି। ଲକ୍ଷ୍ୟ ଯୁକ୍ତ କର୍ମ ଅର୍ଥରେ ଇନ୍ ପ୍ରତ୍ୟୟ ହେଇ ଲକ୍ଷ୍ମୀ ଶବ୍ଦଟି ଆସିଛି। ଅମରକୋଷରେ ଅଛି କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, ଯେ କ୍ଷୀରାବ୍ଜିତ ନୟା, ରମା, ଏହିସବୁ ବିଭିନ୍ନ ପର୍ଯ୍ୟାୟ ଅଛି, ନାମ ତାଙ୍କର ଅଛି। ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ଆଚ୍ଛା, ଅନ୍ନର ମୂଳେ ନିଜଗତ। ସକାଳେ ଯଦି ଆମେ ଯଦି ଖାଦ୍ୟପେୟ କିଛି ଗ୍ରହଣ ନ କରିପାରୁଛେ ଆମେ ସେଟା ଅନ୍ନ ବି ହେଉନେ ହଂସହାନି ଯୋଗ ସାଥି ବି କାହାରି ଯେଉଁ କାର୍ଯ୍ୟ କାରଣ ସ୍ୱରୂପ ଆମର ଅନ୍ନ ହେଉଛି ମୂଳ। ଏବଂ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀଙ୍କର ଆବାହନ କରାଯାଏ। ଏତେଗୁଡ଼ିକୁ ପୃଥିବୀ ଶସ୍ୟ ଶ୍ୟାମଳା ହେଇ ଉଠିଥାଏ ଏବଂ ନୂଆ ଧାନ ପାଚିଥାଏ, ଆଖୁ ଅମଳ ହେଇଥାଏ, ବିଭିନ୍ନ ପ୍ରକାର ଯେ ଆମର ଗୁଆ ନୂଆ ଗୁଆ ଏସବୁ ନେଇକରି ଡାଲାରେ ରଖନ୍ତି, ନୂଆ ଡାଲାରେ ସବୁ ରଖନ୍ତି, ନୂଆ ଗୁଲାରେ ତାକୁ ରଖନ୍ତି। ଏସବୁ କାର୍ଯ୍ୟ କାହିଁକି ନା ଯେଉଁ ଅନ୍ନପୂର୍ଣ୍ଣାଙ୍କୁ ପରିତୃପ୍ତ କରିବା ପାଇଁ, ହେ ମା ତୁମେ ଯେଉଁ ଫସଲ ଆମକୁ ଦେଇଛ ସେଇ ଉତ୍ପାଦିତ ଫସଲକୁ ଆମେ ତମରି ନିକଟରେ ଆଗ ଲାଗିପାରିବୁ, ତାପରେ ଆମେ ଗ୍ରହଣ କରିବୁ। ଏଇଟା ହେଉଛି ଓଡ଼ିଆର ଯେ ଭାବପ୍ରବଣତା ନୁହେଁ, ଓଡ଼ିଆର ଧର୍ମପ୍ରବଣତା, ଓଡ଼ିଆର ଐଶୀ ନିଷ୍ଠା। ଆଉ ଗୋଟିଏ କଥା ହେଉଛି ଯେ ଗଜଲକ୍ଷ୍ମୀ କାହିଁକି ନା ଥରେ ଇନ୍ଦ୍ରକୁ ଦୁର୍ବାସା ଋଷି ଗୋଟେ ପଦ୍ମଫୁଲ ଉପହାର ଦେଲେ। ଇନ୍ଦ୍ର ଦୁର୍ବାସାଙ୍କ ଅଲକ୍ଷ୍ୟରେ ସେ ପଦ୍ମକୁ ନିଜର ଐରାବତ ହାତୀ ଉପରକୁ ଫିଟିଦେଲେ। ଐରାବତ ହାତୀ ସେ ଅଜତ ମୂର୍ଖ, ସିଏ କ'ଣ ଜାଣିବ ପଦ୍ମ କ'ଣ, ତାର କାର୍ଯ୍ୟ କ'ଣ, ସିଏ ବି ତଳକୁ ଫିଟିଦେଲା। ଏ କଥା ଦେଖିଲେ ଦୁର୍ବାସା, ଦୁର୍ବାସା ଦେଖିସାରିବା ପରେ ତାଙ୍କ ମନରେ କ୍ରୋଧ ଯାତ୍ରା ହେଲା ଏବଂ ଅଭିଶାପ ଦେଲେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଇଗଲା। ଆମ ସଂସ୍କୃତିରେ ଅଛି ତା କାନ୍ଧରୁ ଲକ୍ଷ୍ମୀ ଚାଲିଗଲେ, ତା କାନ୍ଧରେ ଲକ୍ଷ୍ମୀ ବସିଲେ ସେ ଲକ୍ଷ୍ମୀ ଛଡ଼ା ହେଇଗଲା। ଯେ ଐଶିଲକ୍ଷଣୀ ହେଇତା ଆମର ଯେଉଁ ଆଶୀର୍ବଚନ ଅଛି ତା ଭିତରେ ଶ୍ରୀଯୁକ୍ତା ଲକ୍ଷ୍ମୀଯୁକ୍ତା ହେଇଥିଲା। ତାପରେ ପଢ଼ା ହେଉଛି ନା ଇନ୍ଦ୍ର ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଗଲେ, ଯେ ଧନଦା ଲକ୍ଷ୍ମୀ ତାଙ୍କ ନିକଟରୁ ଦୂରେଇ ଗଲେ, ଦେବଗଣ ପ୍ରମାଦ ବଣିଲେ, ସେମାନେ ଇନ୍ଦ୍ରଙ୍କ ସହିତ ସେମାନେ ଆସିକିରି ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସେତିକିବେଳେ ରତ୍ନାକର ଭିତରକୁ ପ୍ରବେଶ କରିଛନ୍ତି ଯେ ଲକ୍ଷ୍ମୀ ରତ୍ନାକର ତାଙ୍କ ଗ୍ରହଣ ଗୃହୀଚ ପଦ୍ମା ପ୍ରଭୁଙ୍କୁ ଯେଉଁ ନିବେଦନ କରାଯାଏ ଯେ ରତ୍ନ ଭଣ୍ଡାରର ଅଧିକାରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ରତ୍ନାକର ଗର୍ଭରୁ ଯେତେବେଳେ ଦେବାସୁର ସଂଗ୍ରାମ ହେଲା ପୁନର୍ବାର ଆବିର୍ଭୂତ ହୋଇଛନ୍ତି ସେଇ ଲକ୍ଷ୍ମୀ। ଦୁଇଟି ଗଜ ତାଙ୍କୁ ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି, ଗଙ୍ଗା ନିଜେ ଆବିର୍ଭୂତ ହେଇକି ତାଙ୍କୁ ଅଭିଷେକ କରୁଛନ୍ତି। ଏଇ ଯେଉଁ ଲକ୍ଷ୍ମୀ ଧନଦା ଲକ୍ଷ୍ମୀ କୁହାଯାଏ, ଅଭିଷେକ ଲକ୍ଷ୍ମୀ ମଧ୍ୟ ଅନୁରୂପ ଭାବରେ କୁହାଯାଏ।
କୁମାର ପୂର୍ଣ୍ଣିମା ଭିତରେ କୁହାଯାଇଛି ଯେ ଯେଉଁ ଅକ୍ଷ କ୍ରୀଡ଼ା ଯେଉଁମାନେ କରୁଛନ୍ତି ସେମାନଙ୍କ ପ୍ରତି ଲକ୍ଷ୍ମୀ ସଦୟ ହୁଅନ୍ତି। ଏ ଅକ୍ଷ କ୍ରୀଡ଼ାର ପ୍ରସଙ୍ଗ ମଧ୍ୟ ପୁରାଣରେ ଅଛି। ନଳ ଅକ୍ଷ କ୍ରୀଡ଼ା ବା ଜୁଆ ଖେଳିକରି ଯେ ଘୋଡ଼ା ଘାସ କାଟିବା ପର୍ଯ୍ୟନ୍ତ କଥା ଯାଇଛି। ରାଜା ଯୁଧିଷ୍ଠିର ଯେତେବେଳେ କୌରମାନଙ୍କ ସହିତ ପଣ କରିକିରି ନିଜ ସ୍ତ୍ରୀକୁ ହରାଇଛନ୍ତି, ରାଜ୍ୟ ଛଡ଼ା ହେଇଛନ୍ତି, ଲକ୍ଷ୍ମୀ ଛଡ଼ା ହେଇଛନ୍ତି, ବାରଆଡ଼େ ବୁଲିଛନ୍ତି ଏବଂ ଲକ୍ଷ୍ମୀକୁ ଦ୍ରୋହ କରି ନିଜେ ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର ସେ ମଧ୍ୟ ଖାଇବା ପିଇବା କିଛି ପାଇଲା। ଏଇ ଯେଉଁ ବର୍ଣ୍ଣନା ସବୁ ଆମର ଅଛି ତାରି ଭିତରେ ଗୋଟେ ସୁନ୍ଦର କଥା ହେଉଛି ଯେ ଲକ୍ଷ୍ମୀ ଛଡ଼ା ହେଇଗଲେ କ'ଣ କ'ଣ ଅବସ୍ଥା ହୁଏ ଆମେ ଏମିତି ଅନେକ ଦୃଷ୍ଟାନ୍ତ ରଖିଛୁ। ତେଣୁ ଲକ୍ଷ୍ମୀକୁ ଆବାହନ କରିବା ଯେଉଁ ଅକ୍ଷ କ୍ରୀଡ଼ା ଭିତରେ ରାତିରେ ଯିଏ ଉଜାଗର ରହିବ ତା ପ୍ରତି ଲକ୍ଷ୍ମୀ ସଦୟ ହେବେ। କୁମାର ପୂର୍ଣ୍ଣିମା ରାତ୍ରି ଏମିତି ଗୋଟେ ଆମର ପ୍ରମାଣ ଅଛି। ଏଇଟା ଲୌକିକ ଆଧାର, ମୂଳ ଆଧାରଟି ହେଉଛି କ'ଣ, ଜୀବନ ହେଉଛି ଉଠା ପକାର ରାସ୍ତା। ଜୀବନ ଭିତରେ କେତେ ଦୁଃଖ, କେତେ ସୁଖ, କେତେ ଆନନ୍ଦ, କେତେ ନିରାନନ୍ଦ, ହସ ଖୁସି ସବୁ ଆସୁ, ତାରି ଭିତରେ ଦୁଃଖ ଶୋକ ଭିତରେ ଜୀବନକୁ ଯିଏ ପୂର୍ଣ୍ଣ ଭାବରେ ଚିହ୍ନି ପାରୁଛି, ଉଜାଗର ହେଉଛି, ଜାଗ୍ରତ ରହୁଛି, ସିଏ ଲକ୍ଷ୍ମୀ ପ୍ରାପ୍ତ। ଏମିତି ଅଛି ଯେ ପଶା ଖେଳରେ ବା ଯୋଉ ଲୁଡ଼ୁ ଖେଳ ଇତ୍ୟାଦି ସବୁ ଖେଳ ଅଛି ତା ଭିତରେ ସାର ପଡ଼ିକିରି ଗୋଟେ ଗୋଟେ ଉଠି ଉଠିକା ଯାଉଛି, ପୁଣି ଆମେ ଭାବୁଛେ ସାର ପାଚିଗଲା, କିନ୍ତୁ ସେହି ସମୟରେ ସାର ଆଉ ପାଚୁ ନାହିଁ, ସେ ତଳକୁ ଖସୁଛି, ଯୋଉ ସାର ଅପଚାର ରହିଲା କଥା ସେ ପାଚି ଯାଉଛି। ଜୀବନରେ ଯେଉଁମାନେ ବାଳ କାଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ଜନ୍ମ ନେଇଯାଉଛି, ରୁଗ୍ଣ ହେଉଛନ୍ତି, ବୃଦ୍ଧଟିଏ ଜୀବନର ଶେଷ ଅବସ୍ଥା ଭିତରେ ସେ ଚାହୁଁଛି ମୋ ଜୀବନ ଚାଲିଯାଉ, ଅଥଚ ତା ଜୀବନ ଯାଉ। ଏଠି କଥା ହେଉଛି ଜୀବନର ଉଠା ପକା ରାସ୍ତା ଭିତରେ ଲକ୍ଷ୍ମୀ ସଚେତନ କରିଦେଉଛନ୍ତି ଯିଏ ଆଗକୁ ବଢ଼ିବାକୁ ଇଚ୍ଛା ଅଛି ତାହେଲେ ସିଏ ଜାଗ୍ରତ ରହୁ। ଯେଉଁ ରାତ୍ର କାଳରେ ସଦା ଜାଗ୍ରତ ରହିବାର ଯେଉଁ ପ୍ରସଙ୍ଗ ଆସୁଛି ସେ ଜାଗ୍ରତ ବା ଜାଗୃତି ଜାଗରଣରେ ଲକ୍ଷ୍ମୀ ଆସନ୍ତି। ଶ୍ରୀୟା ଚାଣ୍ଡାଳି ଲକ୍ଷ୍ମୀଙ୍କୁ ଉପାସନା କରି ଧନାଢ଼୍ୟ ହୋଇଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଆମର ଲକ୍ଷ୍ମୀ ପ୍ରେରଣ ଅଛନ୍ତି। ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା, ଅନ୍ନମୟ କୋଷ ଆମର ଯେଉଁ ପ୍ରଥମ କୋଷ ଜୀବସତ୍ତାର ତାକୁ ଯିଏ ପରିପୂର୍ଣ୍ଣ କରନ୍ତି ସିଏ ହେଉଛନ୍ତି ନୂଆ ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀ। ତେଣୁ କୁହାଯାଇଛି ମହାଲକ୍ଷ୍ମୀ ନମସ୍ତେ ସବୁ, ଯେ ମହାଲକ୍ଷ୍ମୀଙ୍କୁ ନମସ୍ତେ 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 କରୁଛନ୍ତି କାହିଁକି ନା ଇଏ ହେଉଛନ୍ତି ଅନ୍ନଦାତ୍ରୀ, ଅନ୍ନରୁ ପ୍ରାଣ ବଞ୍ଚିବ, ପ୍ରାଣରୁ କର୍ମପ୍ରବଣତା ଆସିବ, ତାପରେ ଅନ୍ନମୟ କୋଷ ପରେ ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ସବାଶେଷରେ ଆନନ୍ଦମୟ କୋଷରେ ଯେଉଁ ପାଞ୍ଚଟି କୋଷ ଆମ ଭିତରେ ଅଛି ସେ କୋଷର ପରିପୂର୍ଣ୍ଣତା ଆସିବ। ତେବେ ଗଜଲକ୍ଷ୍ମୀ ପୂଜା, କୁମାରୋତ୍ସବ, ଆଉ ଗୋଟିଏ ପ୍ରସଙ୍ଗ ଏଠି ମୁଁ କହିବାକୁ ଚାହୁଁଛି, ପ୍ରସଙ୍ଗଟି ହେଉଛି ଯେତେବେଳେ କୁମାରୀମାନେ କୁମାର ଉତ୍ସବରେ ସକାଳୁ ଉଠନ୍ତି ସେତେବେଳେ କେଉଁ ସକାଳ, ରାତି ପାଇ ଆସୁଥିବ, ସୂର୍ଯ୍ୟ ଉଦିତ ହେଇ ଆସୁଥିବ, ଉଦୀୟମାନ ସୂର୍ଯ୍ୟଙ୍କୁ ଆବାହନ କରନ୍ତି ଏବଂ ସୂର୍ଯ୍ୟଙ୍କର ପୂଜା ସେଠି କରାଯାଏ ଏବଂ ରାତି ସନ୍ଧ୍ୟାରେ ସେମାନେ କ'ଣ କରନ୍ତି ନା ଖଇ ଆଞ୍ଜଳି ସକାଳେ ଦିଅନ୍ତି ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସନ୍ଧ୍ୟାବେଳେ ସେ ଖଇ ଆଞ୍ଜଳି ଚକଟା ହେଇକି ଚାନ୍ଦ ଚକଟା ବୋଲି ତାକୁ କୁହାଯାଏ। ସନ୍ଧ୍ୟାବେଳ ଅବସ୍ଥା କ'ଣ, ଉଦୀୟମାନ ହେଉଛନ୍ତି ଚନ୍ଦ୍ର ଉଦୟ ଆସୁଛନ୍ତି ଆଉ ସୂର୍ଯ୍ୟ ଅସ୍ତାଚଳ ଗାମୀ ହେଉଛନ୍ତି। ଏମିତି ବେଳେ ସନ୍ଧିସ୍ଥଳ, ସେଇ ସନ୍ଧିସ୍ଥଳରେ ଯେଉଁ ପୂଜା ହେଉଛି ସେ ପୂଜାଟା ହେଉଛି କୁମାର ଉତ୍ସବର ବିଶେଷତ୍ଵ। ତାମାନେ ଏକରେ କୁମାରଙ୍କର ପୂଜା, ଦୁଇରେ ଗଜଲକ୍ଷ୍ମୀଙ୍କର ପୂଜା, ସୂର୍ଯ୍ୟଙ୍କର ପୂଜା ଏବଂ ଚନ୍ଦ୍ରଙ୍କର ପୂଜା। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଶକ୍ତିର ପୂଜା କରାହେଉଛି ଏବଂ ଚନ୍ଦ୍ର ଶୀତଳତାର ବିଚାରଗତ ଶୀତଳତା ଚନ୍ଦ୍ର ଦିଅନ୍ତି ଏବଂ ବିଚାରଗତ ଶୀତଳତା ଶକ୍ତି ସାମର୍ଥ୍ୟ ଅନ୍ନ ଆଉ ଅଭିରକ୍ତ ଏ ସକଳର ଉପାସନା କୁମାର ପୂର୍ଣ୍ଣ ବୋଲି କରାଯାଏ। କୁମାର ପୂର୍ଣ୍ଣିମା ଅତ୍ୟନ୍ତ ଆକର୍ଷଣୀୟ ମହୋତ୍ସବ, ପୁରୀ ଜିଲ୍ଲାରେ କୁମାର ଉତ୍ସବ କୁମାରମାନେ ପାଳନ କରନ୍ତି, କୁମାରୀମାନେ ପାଳନ କରନ୍ତି, ଜଗନ୍ନାଥ ମନ୍ଦିରରେ ବା ଶ୍ରୀମନ୍ଦିରରେ ଏହି ଉତ୍ସବ ସୁନ୍ଦର ଭାବରେ ପାଳିତ ହୁଏ। ମା ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁ ଦ୍ୱିତୀୟ କ୍ରୀଡ଼ା କରନ୍ତି, ଦ୍ୱିତୀୟ କ୍ରୀଡ଼ାରେ ହାରନ୍ତି, ମାଧବ ବନ୍ଧା ପଡ଼ନ୍ତି ଏବଂ ସାତ ଦିନ କାଳ ମାଧବ ବନ୍ଧା ପଡ଼ିକି ରହନ୍ତି ଲକ୍ଷ୍ମୀ। ଏ କଥା ଆମକୁ ସୂଚାଇ ଦେଉଛି ଯେ ଆମେ ଯଦି ଜୀବନ ଯୁଦ୍ଧରେ ହାରିଯିବା ତାହେଲେ ଆମେ କେଉଁଠି କେଉଁଠି ଦାସତ୍ଵ ସ୍ୱୀକାର କରିବା। ଏ ଦାସତ୍ଵ ସ୍ୱୀକାର ଭିତରୁ ଆମକୁ ମୁକ୍ତ ହେବା ପାଇଁ ହେଲେ ଆମେ ସବୁବେଳେ ସେ ଲକ୍ଷ୍ମୀ ପୂଜା ବା କୁମାରୋତ୍ସବ ଭିତରୁ ଏହିସବୁ ସାମାଜିକ ବାର୍ତ୍ତା ଆମେ ପାଉଛନ୍ତି। ଏଣୁ ଆପଣମାନଙ୍କୁ ଆମର ନିବେଦନ, ଏ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆ ପ୍ରତି ଆମର ପୂର୍ବର ଭଲ ପାଇବା ଜାରି ରଖିବେ, ପୃଷ୍ଠପୋଷକତା ଜାରି ରଖିବେ, ତାକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ।